पनीर को टक्क थला भलिया ए रेसिपी आज आपनको सहित शेयर करूछि पूरा नुआ हेल्दी टेस्टी रेसिपी। नमस्कार प्रिय किचन को स्वागत करूछि। आज आपनको सहित शेयर करूछि देखिबाकु पूरा पनीर परी पूरा केही भी जानि परबे नै ए पनीर तयारी हेछि। खाइला पले को तार टेस्ट तो लाजवाब रही। रुटी भात परटा सहित खाई देखिपारे तार लुक रे केते डिलीजियस हेछि। ए रेसीपी थरे निश्चय तयारी करंतु आउ घरे खाई घरे समस्त को दे प्रशंसा साउंटंतु। आउ ए रेसीपी तयारी करबा घरे थिबा जिनिस रे ही ना आपन को मार्केट को जीवा पकु पड़िबो ना मार्केट को किछ आनिबा को पड़िबो। घरे थिबा मसाला घरे थिबा सामग्री रे ही बनेबा ए सुपर टेस्टी पनीर रेसीपी। तो आसंतु तापे आमे कौन कौन सामग्री सब नेबा। तो ये देखंतु 250 ग्राम रो नै छी सारु आउ एटा मार्केट जो सारु मिलिथिला सेई सारु नै छी। तो गाँ गोली रे टिके सारु रो अलगा प्रकार टिके रुहे। तो ए यार सारु रो भी टिके मार्केट रे सारु गाँ पर सारु नुह ये। तो ए सारु ना कौन तो जानि सारु बोली मु आनी छी। तो याकु मु गोटा जे नुआ टाइप रो बनैकी शेयर करू छी। तो प्रथमे आमे सारूर चपा काढ़ी देबा। तो गोटे ग्रेटर साहाजरे चपा काढ़ी पारिबा नहले गोटे छुरी साहाजरे काढ़ी पारिबा। तो छुरी रे अधिक समय लागिबो तो गोटे ग्रेटर साहाजरे जल्दी आमे तार चपा काढ़ी देबा। तो एपरि एबे सबु सारूर चपा काढ़ी देबा। देखंतु सबुर चपा काढ़ी देइछे आ याकु भलो भाबरे धोइ देइछे। धोइकरि टिके कपड़ा रे आमे पछि देबा पानी अंश रखिबेनि। तापरे याकु छोट छोट पीस करि काटि देबा। तो एठी देखंतु आपनकु प्रथमे देखाउची गोटे सारू को नेबा ताकु दीफल मझे करबा तापर छोट छोट पीस करी काटि देबा। एहिपरि सबु सारू को आमे छोट छोट पीस करी काटिबा। सारू को काटिबा पूर्वरु आपण माने हातरे तेल यूज करिवे नहले हात कुंडिया हबो। एहाकु निश्चय ध्यान रखिवे। एटी देखंतु सबु सारू को काटि देइछि। एबे गोटे ग्राइंडर जार नेबा। ग्राइंडर जार रे सारू को देबा आ सारू को देइ सरला परे ग्राइंडिंग करिवा। आ प्रथमे आमे पानी एठी यूज करबा नै जते बेले ग्राइंडिंग करिवा से समय रे पानी देबा 2-3 चम्मच आ पूरा चिकन करी बाटि देबा। एटी देखंतु पूरा चिकन करी बाटि देइछि। टिके भी गोटालिया किछि नाही सारू रो एपरि बाटि देबा। आ जदि अच्छी ताले ताको आउ थरे भलो भाबरे चिकन करी बाटी देबे। तो ए देखंतु सबु एटी बाटी देइछि आउ तापरे गोटे बाउल रे काढ़ी देबा। काढ़ी सरला परे एबे एथिरे स्वाद अनुसार लुण देबा। लुण दे सरला परे चिल्ली फ्लेक्स देबा आउ अल्प हळदी देबा। एटी क्वांटिटी देखिकी लुण लंका आउ हळदी देबा। हळदी पूरा कम देबा टिके कलर पई। एटी जदि कलर पई आपण यूज न करिवे ताहेले स्किप करि परिवे। आउ एटी लंका रो टिके परिमाण अधिक देबा। एटा घरुआ लंका घरे ही मु चिल्ली फ्लेक्स तयारी करिछि। आउ भलो भाबरे मिक्स कर देबा। जते को भलो भाबरे मिक्स करे देखि टिके फुला फुला लागिबो। आउ एटी जो जिनिस आपणको जदि लंका कम खांती ताहेले लंका स्किप भी करि परिवे। कम लंका यूज करें आउ हलदी जदि पनीर पर चाहती ताले हलदी एटी यूज करें। तो देखु तरकारी जेहेतु बनेबी तो एथिरे कौन करें टे हलदी दबा। तो ये क्वांटिटी देखिकी आम बेसन नबा। आपण बेसन नथिले मैदा भी नहीं पारे। तो ये बेसन नहीं चामच 3 चामच रु ये बेसन आम अल्प अल्प दे भल भाव मिक्स करा। बेसन जमी गटाड़िया न रु सहित पूरा चिकन हो मिसो तो ताकु ध्यान देवा पड़ो। तो ये 2 चामच बेसन नहीं पूरा भल भाव मिक्स कर गोटे चामच देवानी अधिक बहलिया हो। तो ये देखु पूरा भल भाव मिक्स कर सारी कर सारा एवं नेक्स्ट प्रोसेस को जीवा। गोटे प्लेट नवा प्लेट्रे बेटर को देबा। तो बेटर देबा पूर्व प्लेट आम टे तेल देबा तेल किंबा घी। जदि ये आम तेल किंबा घी न देबा ताहले जिते बड़े ए बेटर आम काटिबा बा सिजिबा को देबा तापरे काटिबा से समय रे कोन बना लागिजिबो। तो पूरा भलो भाबने तेल किंबा घी दे आम प्लेट पूरा चिकन ये साइड चारि साइड चिकन करी पूरा भलो भाबरे देबा। तेल दे सल्ला परे एबे सारू रो बेटर को देबा। आ बेटर को दे एई परी चारि साइड को आमे पूरा लेबल करी देबा। तो देखंतु पूरा चारि साइड चिकन करी देछि। तो एबे गैस रे गोटे कढ़े बसवा। कढ़ई रे एबे आमे स्टैंड देबा। जदि आपनको पाखरे स्टैंड नाही ताहाले आपनने गोटे गिन्ना दे परिबे। आउ गिना किंबा स्टैंड दे सरला परे एबे पानी देबा। पानी एटी देखंतु गधगिना पानी दउची। आउ पानी दे सरला परे एपटे गैस भी आमे ऑन कर देबा। पानी को गरम भी करिबा ता सहित
ଏବେ ଅନ୍ୟ ସବୁ ଜିନିଷ ଦେବା, ପୁରା ସିକ୍ରେଟ୍ ଏଇ ପ୍ରସେସରେ ଆପଣମାନେ ତରକାରୀ ବନେଇବେ, ଏତେ ଟେଷ୍ଟ ଲାଗିବ, ହାତ ଚାଟି ପ୍ଲେଟ୍ ଚାଟି ଖାଇବେ। ତ ଏଇଠି ଦେଖନ୍ତୁ, ପ୍ରଥମେ ଆମେ ରସୁଣ ଦେବା 8-10 କଲା, ଆଉ 3-4 ଦେବା କଞ୍ଚା ଲଙ୍କା, ଆଉ 2 ଟମାଟୋ ଦେବା, ତାକୁ ମଝିରେ ମଝିରେ 2 କରି କାଟିଦେବା। ତ 4 କାଟିଦେଇଛି, ଆଉ ଗୋଟେ ବଡ଼ ସାଇଜ୍ର ନେବା ପିଆଜ, ପିଆଜକୁ ବି ଆମେ 4 କରି କାଟିଦେବା, ଏସବୁକୁ ଦେବା। ଆଉ ଏଇଠି ଆପଣମାନେ ଅଦା ବି ଦେଇପାରିବେ। ତ ଅଦା ମୁଁ ପେଷ୍ଟ ଥିବାରୁ ଏଇଠି ଅଦା ସ୍କିପ୍ କରିଛି। ତ ଅଛି ଯଦି ଆପଣମାନେ ଏଇଠି ଅଦା ବି ଦେଇପାରିବେ। ଅଦା ସବୁ ଦେଇସାରିଲା ପରେ ତାପରେ ଯେଉଁ ବେଟର ଆମର ଅଛି ତାକୁ ମଝିରେ ଦେଇ ଏହାକୁ କଭର୍ କରିଦେବା। 10-15 ଆମେ ସିଝିବା ପାଇଁ ଛାଡ଼ିଦେବା। 10 ପାଖାପାଖିରେ ଏଇ ବଢ଼ିଆ ସିଝିଯିବ। ତ ଦେଖନ୍ତୁ ପୁରା ସାଇଜ୍ କରି ଦେଇସାରିଲା ପରେ ସେ ଦେବା ସାରୁର ବେଟରକୁ, ଆଉ ସିଝିବା ପାଇଁ 10-12 ପାଇଁ ଛାଡ଼ିଦେବା। 10-12 ହେଲା ପରେ ଏବେ କଭର୍ ଖୋଲିବା। ଦେଖନ୍ତୁ ଏପଟେ ଆମର ଉପରେ ବି ସିଝିଯାଇଛି ସାରୁର ବେଟର, ଆଉ ତଳେ ବି ଆମର ସବୁ ଯେତେ ମସଲା ଦିଆହେଇଛି ସବୁ ସିଝିଯାଇଛି। ଏଇଠି ଆପଣମାନେ ଗୋଟା ମସଲା ବି ଦେଇପାରିବେ। ତ ସିଝିଛି କି ନାହିଁ ପୁରା ପରଫେକ୍ଟ ଭାବରେ ଆମେ ଜାଣିବା ପାଇଁ ଗୋଟେ ଟୁଥଷ୍ଟିକ୍ ନେବା, ଟୁଥଷ୍ଟିକ୍ରେ ଚେକ୍ କରିବା। ତ ଦେଖନ୍ତୁ ଟିକେ ବି ଲାଗିନି, ତ ପୁରା ପରଫେକ୍ଟ ଭାବରେ ସିଝିଯାଇଛି। ତ ଏବେ କାଢ଼ିଦେବା, ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏଇ ପିଆଜ, ଟମାଟୋ, ଲଙ୍କା, ରସୁଣ ଏସବୁକୁ ବି ଆମେ ଛାଣିଦେବା। ଛାଣିଦେଇ ଏହାକୁ ବି ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏଇ ପାଣିକୁ ଆମେ ଫୋପାଡ଼ିବାନି, ଏ ପାଣି ବି ଆମର ଏଇ ତରକାରୀରେ ମିଶିବ, ଆଉ ଟେଷ୍ଟ ଲାଗିବ। ତ ଏହିପରି ଭାବରେ ସବୁ କରିବା। ତାପରେ ଏବେ ଟମାଟୋର ଚୋପା କାଢ଼ିଦେବା। ଏଇଠି ଟମାଟୋର ଚୋପା କାଢ଼ି ବି ପାରିବେ, ନହେଲେ ଟମାଟୋରେ ଥିବ। ତ ଏଇଠି ଥଣ୍ଡା ହେଇଯାଇଛି, ଏବେ ଗୋଟେ ଗ୍ରାଇଣ୍ଡର୍ ଜାର୍ ନେବା। ଗ୍ରାଇଣ୍ଡର୍ ଜାର୍ରେ ସବୁକୁ ପୁରା ଚିକଣ କରି ବାଟି ଆଣିବା। ମସଲା ବଟା ହେଇଯାଇଛି, ଏବେ ଏହାକୁ ସାଇଡ଼୍ କରିଦେବା। ଗ୍ୟାସ୍ରେ କଢ଼େଇ ବସେଇବା। କଢ଼େଇରେ ଏବେ ସୋରିଷ ତେଲ ଦେବା, 2-3 ସୋରିଷ ତେଲ ଦେବା। ସୋରିଷ ତେଲ ଟିକିଏ ଗରମ ହେଲା ପରେ 1/2 କାଶ୍ମୀର ଲଙ୍କା ଗୁଣ୍ଡ ଦେବା। କାଶ୍ମୀର ଲଙ୍କା ଗୁଣ୍ଡ ଏଠି ତରକାରୀର କଲର୍ ପାଇଁ ଦେବା। ଆଉ ତାପରେ ସାଙ୍ଗେ ସାଙ୍ଗେ ଆମେ ବାଟିକି ରଖିଥିବା ମସଲାକୁ ଦେବା। ମସଲାକୁ ଦେଇ ଟିକିଏ ଆମେ ମିକ୍ସ କରିଦେବା। ତାପରେ ଅନ୍ୟ ମସଲା ଗୁଣ୍ଡ ସବୁ ଦେବା। ସେ ମସଲା ଗୁଣ୍ଡରେ ରହିଲା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ ଦେବା। ଏସବୁ ଦେଇସାରିଲା ପରେ ତାପରେ ଆମେ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ଆଉ ପୂର୍ବରୁ ତ ଲଙ୍କା ଗୁଣ୍ଡ ଦିଆହେଇଛି, ଆଉ ସେ ବେଟର୍ରେ ବି ଆମେ ଲଙ୍କା ଅଲରେଡ଼ି ଦିଆହେଇଛି, ତ ଆଉ ଅଧିକ ଆମେ ଲଙ୍କା ଦେବାନି। ଆଉ ଏଇଠି ଟିକିଏ ଅଦାର ପେଷ୍ଟ ଦେବା 1/2 ଚାମଚ। ଏସବୁ ଦେଇସାରିଲା ପରେ ଏବେ ଭଲ ଭାବରେ ଆମେ ମିକ୍ସ କରିବା, ତା ସହିତ କଷିବା। ଏଇଠି ମସଲାକୁ ପୁରା ଭଲ ଭାବରେ କଷିବା, ଆଉ ମସଲାରୁ ଯେପରି ତେଲ ଛାଡ଼ିବ ସେଇ ପର୍ଯ୍ୟନ୍ତ ଆମେ କଷିବା। ବଢ଼ିଆ ଟେଷ୍ଟ ଆସିବ, ପୁରା ବାସ୍ନା ଆସିବ। ମାଂସ ତରକାରୀର ଯେପରି ଆମର ସ୍ମେଲ୍ ଆସେ ବା ବାସ୍ନା ଆସେ ସେହିପରି ଆସିବ। ଆଉ ଝୋଳ ତ ପୁରା ଜବରଦସ୍ତ ରହିବ, ତା'ର ତରକାରୀ ବି ବଢ଼ିଆ ଲାଗିବ। ଭାତ ରୁଟି ପରଟା ସହିତ ବହୁତ ବଢ଼ିଆ ଲାଗିବ, ଖାଇବେ ନିଶ୍ଚୟ କରିବେ। ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆରୁ ଏଇଠି ଦେଖନ୍ତୁ ପାଣି ପୁରା ଶୁଖି ଆସିଛି, ଆଉ ତେଲ ବି ଟିକିଏ ଛାଡ଼ିଯାଉଛି। ସେହି ସମୟରେ କ'ଣ କରିବା ନାହିଁ, ଥରେ କଷା ହେଇଗଲା, ଆଉ ଥରେ ଏବେ ଆମେ ଗ୍ରାଇଣ୍ଡର୍ ଜାର୍ର ପାଣି ଦେବା 4-5 ଚାମଚ। ଆଉ ସେଇ ଗ୍ରାଇଣ୍ଡର୍ ଜାର୍କୁ ଭଲ ଭାବରେ ଧୋଇକି ସେଇ ପାଣିକୁ ଦେବା, ଆଉ ଥରେ ଆମେ ମସଲା କଷିବା। ତ ଏହିପରି ଆମେ 2-3 କରିବା, ଆଉ ଏହାର ଟେଷ୍ଟ ତ ପୁରା ଜବରଦସ୍ତ ରହିବ ଏଇ ତରକାରୀର। ନିହାତି କରନ୍ତୁ ପୁରା ନୂଆ ରେସିପି। ଆଉ ଥରେ ଯଦି ଆପଣମାନେ ଏହିପରି ରୋଷେଇ କରି ଖାଇବେ ନା, ସବୁବେଳେ ଏହିପରି ହିଁ ଖାଇବା ପାଇଁ ପସନ୍ଦ କରିବେ। ତ ଏଇ ଦେଖନ୍ତୁ ଆଉ ଥରେ ଶୁଖାଇ ଆସିଲାଣି, ମସଲା 2 କଷା ହେଇଗଲାଣି। ତ ଧ୍ୟାନ ଦେବେ ଟିକିଏ ଏଇ ମସଲା କଷିବା ସମୟରେ, ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ହିଁ ଆମେ ମସଲା ସବୁ କଷିବା। ଏବେ ଦେବା ଲାଷ୍ଟରେ କ'ଣ ନା, ଯେଉଁ ପାଣି ଆମେ ରଖିଥିବା ପରିବାରେ ଯେଉଁ ସିଝେଇକି ଯେଉଁ ବଏଲ୍ କରି ଆମେ ତିଆରି କଲୁ ସାରୁର, ଯେଉଁ ଆମେ ସାରୁରେ ଯେଉଁ ଆମେ ବଏଲ୍ କରିଥିବା ପାଣି, ସେ ପାଣିକୁ ଦେବା। ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିବା। ତାପରେ ଏଇଠି ଦେବା କସ୍ତୁରୀ ମେଥି, କସ୍ତୁରୀ ମେଥି ଦେଇସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ଆଉ ଏଇଠି ଧନିଆ ପତ୍ର ବି ଦେଇପାରିବା। ତ ଏବେ ମିକ୍ସ ହେଲା ପରେ ଏବେ ଫୁଟା ଗୋଟେ ହେବା ପାଇଁ ଛାଡ଼ିଦେବା, ଆଉ ଏପଟେ ଫୁଟୁଥିବ, ତାପରେ ଏପଟେ କଭର୍ କରିଦେବା, ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ନେକ୍ସଟ ଆଉ କାମ କରିବା। ଏପଟେ ଦେଖନ୍ତୁ ଏ ଥଣ୍ଡା ହେଇଯାଇଛି, ପୁରା ହାତ ରେ ଲାଗୁନି, ପୁରା ଥଣ୍ଡା ହେଇଛି। ଏବେ କ'ଣ କରିବା ନା, ଏଇଠି ଆମେ ପନିର ପରି କାଟିବା। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭଲ ଭାବରେ କାଟି ହେଇଯାଉଛି, ଏହିପରି ପୁରା ଆମେ ଲମ୍ବା ଲମ୍ବା କରି କାଟିବା। ତାପରେ ଏଇଠି ସ୍କ୍ୱାର୍ ସାଇଜ୍ର ମୁଁ କାଟୁଛି, ଆପଣଙ୍କ ଅନୁସାରେ ଆପଣମାନେ କାଟିପାରିବେ ଏଇଠି। ତ ଏଇଠି ପନିର ସାଇଜ୍ର ମୁଁ କାଟିବି, ଆଉ ପନିର ପରି ଏଇ ତରକାରୀ ଦେଖାଯିବ, ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଏବେ ପନିର ସାଇଜ୍ର ସବୁ କାଟିଦେଉଛି, ଏହିପରି ସବୁ କାଟିଦେବା।
ଏଇ ଦେଖନ୍ତୁ ସବୁ କାଟିଦେଇଛି ପନିର ସାଇଜ୍ର। ତ ଦେଖିବାକୁ ତ ପନିର ତ ହ୍ୱାଇଟ୍ ରୁହେ, ଇଏ ୟେଲୋ ରହିଛି। ଆପଣମାନେ ଯଦି ପନିର ଟାଇପ୍ର କରିବା ପାଇଁ ଚାହାନ୍ତି ତାହେଲେ ଏଇଠି ହଳଦୀ ସ୍କିପ୍ କରିବେ। ତ ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା, ଗ୍ୟାସ୍ରେ କଢ଼େଇ ବସେଇବା, କଢ଼େଇରେ ରିଫାଇନ୍ ତେଲ ଦେବା ଆଉ ଫ୍ରାଏ କରିବା। ତେଲକୁ ପୁରା ଭଲ ଗରମ ହେଲା ପରେ ଆମେ ଏ କାଟିକି ରଖିଥିବା ସାରୁ ପନିରକୁ ଦେବା ଆଉ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଯେତେବେଳେ ଆମେ ଏଇ ସାରୁକୁ ଦେବା ବା ସାରୁ ପନିରକୁ ଦେବା, ପ୍ରଥମେ ଆମେ କିଛି ସେକେଣ୍ଡ ଛାଡ଼ିଦେବା, ତାପରେ ଏପଟ ସେପଟ କରି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏହିପରି ସବୁ ଆମେ ସାରୁ ପନିରକୁ ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ ସବୁ ସାରୁ ପନିରକୁ ଫ୍ରାଏ କରିଦେଇଛି ଆଉ କରିସାରିଲା ପରେ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତ ଏଇଠି ଦେଖନ୍ତୁ ସବୁ ସାରୁ ପନିରକୁ ଫ୍ରାଏ କରି ସାରିଦେଇଛି, ଏବେ ଏହାକୁ ସାଇଡ଼୍ କରି ରଖିଦେବା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ହୋଇଛି ପୁରା ପନିର ପରି, ଆଉ ଏହାକୁ ଏପଟମାନେ ଏପରି ବି ଖାଇପାରିବେ, ଗରମାଗରମ ବହୁତ ବଢ଼ିଆ ଲାଗିବ। ତ ଏପଟେ ଦେଖନ୍ତୁ ଆମର ମସଲା କଷା ଏଇଠି ରେଡ଼ି ହୋଇଯାଇଛି ଆଉ ଝୋଳ ପାଇଁ ବି, ତ ମସଲା ତ କଷା କହିବିନି, ଝୋଳ ପାଇଁ ରେଡ଼ି ହୋଇଯାଇଛି। ଆଉ ଏବେ ଫ୍ରାଏ କରିକି ରଖିଥିବା ସାରୁ ପନିରକୁ ଦେବା ଆଉ କଭର୍ କରିଦେବା 2-3 ମିନିଟ୍ ପାଇଁ, ଆଉ ରେଡ଼ି ହୋଇଯାଇଛି। ଦେଖନ୍ତୁ ତାର ଫାଇନାଲ୍ ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆପଣମାନେ ଭାତ ରୁଟି ପରଟା ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି ତାର ନୋଟିଫିକେସନ୍ ସର୍ବପ୍ରଥମ ଆପଣଙ୍କ ପାଖକୁ ଯିବ। ଆପଣଙ୍କ ଗୋଟେ ଲାଇକ୍ ଆଉ କମେଣ୍ଟ ଦ୍ୱାରା ମୁଁ ଆଗକୁ ବହୁତ ଆଗେଇ ପାରିବି, ଆପଣଙ୍କ ସପୋର୍ଟ ଭଲ ପାଇବା ଦ୍ୱାରା ମୁଁ ଆଗକୁ କିଛି କରିପାରିବି। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।